ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। 15,000 ଫୁଟ ଉଚ୍ଚରୁ ଖସି ପଡ଼ିଛନ୍ତି ଯବାନ, କିନ୍ତୁ ହଠାତ୍ ହୋଇଛି ଚମତ୍କାର। କୁହାଯାଏ କି ଯାହାକୁ ରଖିବେ ଅନନ୍ତ କି କରିବ ବଳବନ୍ତ, ଏହି ପଂକ୍ତିଟି ଆପଣମାନେ ନିଶ୍ଚୟ ଶୁଣିଥିବେ। ଯାହାଙ୍କ ସହିତ ଭଗବାନ ଥାନ୍ତି ତାର କେହି ବି କିଛି ବି କରିପାରନ୍ତି ନାହିଁ। ତେବେ ଏପରି କହିବାର କାରଣ ହେଲା, ଜଣେ ସୈନିକଙ୍କ ସହିତ ଏପରି ଏକ ଘଟଣା ଘଟିଯାଇଛି ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଛି। 15,000 ଫୁଟ ଉଚ୍ଚରୁ ପଡ଼ି ମଧ୍ୟ ସୈନିକ ଜୀବିତ ରହିଛନ୍ତି। ତେବେ ଏହି ଘଟଣାରେ ତାଙ୍କର ଗୋଡ଼ରେ ଆଘାତ ଲାଗିଛି ସତ, କିନ୍ତୁ ବର୍ତ୍ତମାନ ତାଙ୍କର ହସ୍ପିଟାଲରେ ଚିକିତ୍ସା ଜାରି ରହିଛି। ଦ ସନ୍ ରିପୋର୍ଟ ଅନୁସାରେ ବ୍ରିଟିଶ ସ୍ପେଶାଲ ଫୋର୍ସ କର୍ମଚାରୀମାନେ ଆମେରିକାର କାଲିଫର୍ଣ୍ଣିଆର ପାରାଜମ୍ପିକରେ ଟ୍ରେନିଂ ନେଉଥିଲେ। ବିମାନରୁ ସମସ୍ତ ଯବାନମାନଙ୍କୁ 15,000 ଫୁଟ ଉଚ୍ଚତାକୁ ନେଇ ପାରା ଡ୍ରପ୍ କରାଯାଇଥିଲା। ଯେତେବେଳେ ସେମାନେ ଗୋଟିଏ ପରେ ଗୋଟିଏ ଡେଇଁ ତଳକୁ ଯାଉଥିଲେ, ଭୂମିରୁ କିଛି ହଜାର ଫୁଟ ବାକି ରହିବା ପରେ ଏମାନେ ପାରାଚ୍ୟୁଟ୍ ଖୋଲି ନିରାପଦରେ ଭୂମି ଆଡ଼କୁ ଅବତରଣ କରୁଥିଲେ। ଏହି ସମୟରେ କିନ୍ତୁ ଯବାନଙ୍କ ସହ ଘଟିଥିଲା ଏହି ଅଘଟଣା। ଏହି ଯବାନମାନଙ୍କ ମଧ୍ୟରେ ଜଣେ ଯବାନଙ୍କର ପାରାଚ୍ୟୁଟ୍ ପବନରେ ଜମିଯାଇଥିଲା, ତେଣୁ ସେ ଜମିଯାଇଥିଲା ପାରାଚ୍ୟୁଟ୍କୁ ଖୋଲିବାକୁ ଚେଷ୍ଟା କରିଥିଲେ, ଆଉ ତା ପୁରା ବି ଖୋଲୁନଥିଲା। ଫଳରେ ସେ ଉଚ୍ଚ ଆକାଶରୁ ଖୁବ୍ ଜୋରରେ ଆସି ତଳେ ପଡ଼ିଥିଲେ। ହେଲେ ତଳେ ପଡ଼ିବା ସମୟରେ ନିଜର ମୃତ୍ୟୁକୁ ନିଜ ସାମ୍ନାରେ ଦେଖିଥିଲେ। ପଡ଼ିବା ପରେ ବି ତାଙ୍କର କୌଣସି ଅସୁବିଧା ହୋଇନଥିଲା, କାରଣ ଯେତେବେଳେ 15,000 ଫୁଟ ଉଚ୍ଚରୁ ମାଟିରେ ପଡ଼ିବା ଜାଗାରେ ଗୋଟିଏ ଟାଲି ଘରେ ସେ ଖସି ପଡ଼ିଥିଲେ। ସେ ଉକ୍ତ ଯେଉଁ ଛାତ ଉପରେ ପଡ଼ିବା ପରେ ଛାତ ଭାଙ୍ଗି ଯାଇଥିଲା, ଆଉ ସେ ଘର ଭିତରେ ଥିବା ରୋଷେଇ ଘରେ ପଡ଼ିଥିଲେ। ସେହି ସମୟରେ ହିଁ ସେ ଘରେ ହିଁ କେହି ନଥିଲେ। ହେଲେ ପାଖ ପଡ଼ୋଶୀ ଶବ୍ଦ ଶୁଣି ପୁଲିସକୁ ଖବର ଦେଇଥିଲେ। ପୁଲିସ ଆସି ଛାତ ଉପରୁ ଛାତ ଉପର ପଟେ ଦେଖିବାକୁ ଜଣାପଡ଼ିଥିଲା ଯେ ଯବାନ ଖସି ପଡ଼ିଛନ୍ତି। ତାଲା ଭାଙ୍ଗି ପୁଲିସ ଘରକୁ ଯାଇଥିଲା ଓ ଯବାନଙ୍କୁ ଉଦ୍ଧାର କରିଥିଲା। ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, କେବଳ ଗୋଡ଼ରୁ ରକ୍ତ ବାହାରୁଥିବା ଦେଖିବାକୁ ମିଳୁଥିଲା। ବର୍ତ୍ତମାନ କିନ୍ତୁ ତାଙ୍କର ଅବସ୍ଥା ସ୍ଥିର ରହିଛି। ନିଶ୍ଚିତ ଭାବରେ ଆମେ କହିପାରିବା ବହୁତ ଭଲ ଘଟଣା, ଯେଉଁ ଏତେ ଉଚ୍ଚରୁ ପଡ଼ିକି ମଧ୍ୟ ଯବାନ ଜଣଙ୍କ ବଞ୍ଚିଯାଇଛନ୍ତି, ତାଙ୍କ ପାଇଁ ତ ବହୁତ ଚମତ୍କାର, ଆମ ସମସ୍ତଙ୍କ ପାଇଁ ମଧ୍ୟ ଖୁସିର କଥା। ନିଶ୍ଚିତ ଭାବରେ ଆପଣଙ୍କ ମତରେ କ'ଣ ରହିଛି ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରନ୍ତୁ। ତା ସହିତ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।